ହ୍ୟାଲୋ ଫ୍ରେଣ୍ଡ, ହାଏ, ଜୟ ଜଗନ୍ନାଥ, ସାଇରାମ। ମୁଁ ଦେଖ ପାଚିଲା ପଣସ ଆପଣମାନଙ୍କୁ ଦେଖାଉଛି। ଏଇଟା ଆମର ବାରିରେ ଗୋଟେ ବହୁତ ବଡ଼ ଗଛ, ପୁରୁଣା ଗଛ ଅଛି। ପଣସ ବି ବହୁତ ଆସିଥିଲା। ଆମେ ତାକୁ କଞ୍ଚାରେ ତୋଳିକି ସବୁ ତରକାରୀ କରିକି ଖାଇଲୁ, ପଣସର ବହୁତ ଗୁଡ଼ିଏ ଆଇଟମ୍ କରିକି। ଆଉ ଏବେ ଏଇଟାକୁ ଯେତିକି ଟାଇମ୍ ତା'ର ହେଇଗଲା, ଏବେ ଖାଲି ସେ ପାଚିବାର ଲାଗି ଅଛି। ଆଉ କଞ୍ଚାରେ ଖାଇଲେ ଟେଷ୍ଟ ଲାଗିବନି, ତା ଟାଇମ୍ ହେଇଗଲାଣି। ତ ଏତିକି ଆମେ ଛାଡ଼ିଦେଲୁ ପାଚିବା ପାଇଁ। ଆଉ ପାଚିଲେ ବି ବହୁତ ବଢ଼ିଆ ଲାଗେ ଟେଷ୍ଟ, ମିଠା ପଣସଟା ଏଇଟା। ଏଇଟାକୁ ଆମର ଖଜୁରା ପଣସ କୁହନ୍ତି। ଏ ପଣସ ଖାଇଲେ ଗୋଟେ ଥର ଆପଣମାନଙ୍କୁ ବାରମ୍ବାର ଖାଇବାକୁ ଇଚ୍ଛା ଲାଗିବ। ପଣସ ଦୁଇ ପ୍ରକାର ଅଛି, ଗୋଟେ ଦଳୁଆ ପଣସ, ଗୋଟେ ଖଜୁରା ପଣସ। ଏଇଟା ଖଜୁରା ପଣସ। ଏ ପଣସଟା ଆପଣମାନେ ପାଚିଲାଟା ଖାଇବାଟା ବହୁତ ବଢ଼ିଆ ଲାଗେ ଖାଇବାକୁ। ଖାଲି ପଣସ କାଟିବାକୁ ହିଁ ଟିକେ ସମସ୍ତଙ୍କୁ କଷ୍ଟ ଲାଗେ, ନହେଲେ ପଣସଟା ସବୁ ଫ୍ରୁଟ୍ ଠାନୁ ପଣସଟାକୁ ସମସ୍ତେ ପସନ୍ଦ କରନ୍ତି ଖାଇବା ପାଇଁ। ତା ଟେଷ୍ଟ ହିଁ ଅଲଗା। ପଣସ ଖାଲି ଆମେ ଡାଇରେକ୍ଟ ଖାଉଛୁ, କିନ୍ତୁ ଆପଣମାନେ ଜାଣିଛନ୍ତି ପଣସରେ ବହୁତ ଗୁଡ଼ିଏ ମାନେ ଯାହା ବି କରିହେବ, ପିଠା ତ କରି ହ୍ୟାଲୋ ହୁଅନ୍ତି। ଫ୍ରେଣ୍ଡସ୍, ହାଏ, ପଣସରେ ଜୟ ପିଠା ବି ଜଗନ୍ନାଥ, କରିଛି, ସାଇରାମ। ଆପଣମାନଙ୍କୁ କହିବି। ଆପଣମାନେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଟେ ଆଜି ପାଚିଲା ପଣସ କେମିତି ପଣସ। କାଟିବି ମୁଁ କହୁଛି ପାଚିଲା ଆପଣମାନଙ୍କୁ। ଗୋଟେ ପଣସ ତୋଳିକି ଆଣିକି ସମସ୍ତେ ରଖିଥିଲି ମୋ ଖାଇବାକୁ ଘରେ। ବହୁତ ମୋ ଭଲ ପଣସ ପୁରା ପାଆନ୍ତି, ପାଚି ଯାଇଛି। କିନ୍ତୁ ତାକୁ ତାକୁ କାଟିବାକୁ 4-5 ଦିନ ସମସ୍ତଙ୍କୁ ଆଗରୁ କଷ୍ଟ ତୋଳିକି ଲାଗେ, ଆଣିକି ମାନେ ରଖିଥିଲି। କାଟିବାକୁ ସେ ହଇରାଣ ପୁରା ଲାଗେ। ତ ପଚିଗଲାଣି। ଦେଖନ୍ତୁ, ତାକୁ ମୁଁ ମୁଁ ଟିକେ ଆଜି ହାତରେ ପ୍ରୋସେସ୍ରେ ଅଏଲ୍ ଦେଖାଉଛି। ଲଗେଇଦେଲି, ଟିକେ ପଣସ ଅଏଲ୍ ଲଠା ହାତରେ ଲାଗିବ। ଲଗେଇଦେବେ, ଅଏଲ୍ କାହିଁକି ଲଗେଇଦେଲେ ଆପଣଙ୍କ ପଣସରେ ବହୁତ ହାତରେ ଏତେ ଲଠା ଲଠା ଥାଏ। ଲାଗିବନି। ତ ଆପଣମାନେ କଞ୍ଚା ଇଜିରେ ପଣସ ହଉ କି କାଟିପାରିବେ। ଆପଣ ପାଚିଲା ପଣସ ପନିକି ହଉ, ଦୁଇଟା ଜାଗାରେ ଲଠା ରହେ। କାଟିବେ, ତ ନହେଲେ ଆପଣ ଜାଇରେ କାଟୁଛନ୍ତି କାଟିବେ। ହାତରେ ପଣସ ଟିକେ ତେଲ ଲଗେଇଦେଲେ ସେ ପନିକିରେ କାଟୁଛି। ଆପଣ ହାତରେ ଆଉ ଲାଗିବନି। ପଣସଟା ବହୁତ ବଡ଼ ପଣସ ତାକୁ ହେଇଛି, ସେ ଆପଣମାନେ ଚାକୁରେ କଟିବନି। ପନିକି, ଚାକୁ ତ ମୁଁ ଜାଇରେ ତାକୁ କାଟିବେ। ପନିକିରେ କାଟୁଛି। ତାକୁ ଏମିତି ଦୁଇ ଫାଳ ହାତରେ ଟିକେ କରିଦେଲି। ତେଲ ଦେଖ ଲଗେଇଦେଲେ ଆପଣଙ୍କୁ ଆଉ କିଛି ଲଠା ଜଣାପଡ଼ିବନି। ଦେଖନ୍ତୁ, ଦେଖୁଛନ୍ତି ପୁରା ପଣସ ଭଲ କେତେ ଭାବେ ସେ ସୁନ୍ଦର ପାଚି ଭାବରେ ଯାଇଛି। ଭଲରେ ମୁଁ ପାଚିଛି। ତାକୁ ମଝିରୁ ଏମିତି ଦୁଇ ଫାଳ କରିଦେଲି। ଇଜିରେ ଏବେ ତାକୁ ମାନେ ମଝିରୁ ଦୁଇ ଫାଳ ତାକୁ ଆଉ କରିଦେଲି। ଟିକେ ଛୋଟ ଛୋଟ କରିଦେଲି। ଏବେ ଛୋଟ ତାକୁ ଛୋଟ କଲେ ଆଉ ଆପଣଙ୍କୁ ଦୁଇ କ'ଣ ଭାଗ କି ମଝିରୁ କାଢ଼ିବାକୁ କରିଦେବି। ସୁବିଧା ହେବ। ତାକୁ ଆଉ ପୁଣି ଟିକେ ଛୋଟ ମଝିରୁ ଛୋଟ ଦୁଇ ଭାଗ ହେଇଗଲେ କରିକି ସେ କାଢ଼ିବାକୁ ତାକୁ ଆପଣଙ୍କୁ ଆହୁରି ପୁଣି ସୁବିଧା ଛୋଟ ଛୋଟ ଲାଗିବ। କରିଦେବା। ଛୋଟ କରିଦେଲେ ଆଉ ମଝିରେ କି ତାର ହ୍ୱାଇଟ୍ ମଝିରେ ଗୋଟେ ଗୋଟେ ଯେଉଁ ରୁହେ ହ୍ୱାଇଟ୍ର ତାର ଗୋଟେ କେର ରହୁଛି, କେର, ତାକୁ ତାକୁ ଆମେ ଟିକେ କାଢ଼ିଦେଲେ କାଢ଼ିଦେବେ। ସେ କାଢ଼ିଦେଲେ ସେ ସୁନ୍ଦର ଭାବେ ବାହାରି ପଣସର ପଡ଼ିବ। କୋଳ ସବୁ ବାହାରି ପଡ଼ିବ। ଦେଖନ୍ତୁ, ଦେଖନ୍ତୁ, ମୁଁ ଏମିତି କୋଳ ମଝିର କେର ସବୁ ମଝିରେ କାଢ଼ିଦେଲି। ବାହାରି ପଡ଼ିବ। ତାପରେ କୋଳ କେମିତି କାଢ଼ିଲା ମନୁ ପରେ ମନୁ ଆପଣ ବାହାରି ତା ପଡ଼ୁଛି। ମଞ୍ଜି ଇଏ ଖଜୁରା ଆଉ ପଣସ ତାର ନା, ଗୋଟେ ଇଏ ପଣସର କାଢ଼ିବାକୁ ଗୋଟେ ବହୁତ କେର ହଇରାଣ ଥାଏ, ସେ ଲାଗେନି, କେରକୁ କାଢ଼ିଦେବେ। ଇଜିରେ ନ ବାହାରି କାଢ଼ିଲେ ପଡ଼େ। ସେଟା ଖାଇଲେ ପେଟ ଦଳୁଆ ପଣସଟା ପେନ୍ ସେ ହେବ, ଛୋଟ ବହୁତ ପିଲାମାନେ ନାଳୁଆ ଜାଣିବେନି। ଆଉ ପଣସ ଖାଇଲେ ଏତେ ମିଠା ଭଲ ଲାଗୁଛି ତ ଲାଗେନି, କିନ୍ତୁ ଖାଇଦେବେ। ଖଜୁରା ପଣସ ସେଥିପାଇଁ ବହୁତ ଆପଣମାନେ ବଢ଼ିଆ ଭଲ ଲାଗେ। ଭାବେ ତା ହ୍ୱାଇଟ୍ କେର ଗୋଟେ ରୁହେ, ତାକୁ କାଢ଼ିଦେବେ। ଆପଣ କାଢ଼ିଲେ ଆଉ ସାଙ୍ଗେ ସାଙ୍ଗେ ଖାଇବାକୁ ଇଚ୍ଛା ଦେଖନ୍ତୁ, ଲାଗିବ ଫ୍ରେଶଟା। କେତେ ଦେଖନ୍ତୁ, ସାରା ପଣସ ମୁଁ ମୁଁ କାଢ଼ିଛି, କାଟିଲି ଆଉ କେତେ ତାକୁ ସବୁ ପୁରା କୋଳ ସଫା ବାହାରିଛି। କରିଦେଇଛି। ତା କେର କାଢ଼ିଦେଇଛି ଆଉ ଆଉ ମଞ୍ଜି ତାର କାଢ଼ିଦେଇଛି। ପଣସର ଏଇଟା ସବୁ ଏଠି ଦେଖନ୍ତୁ, ପଣସ ତାର କେତେ ଚୋପା ବାହାରିଲା, ମଞ୍ଜି ତା ବି ମଞ୍ଜି ବାହାରିଛି। ବାହାରିଛି। ଏ ମଞ୍ଜିରେ ବି ଆଉ ଏଇଟା ବହୁତ ହେଉଛି ତା ରେସିପି ହେବ। ଚୋପା, ଯେଉଁଟାକୁ ଆପଣମାନେ ଆଉ ଗାଈକି ଏଇଟା ଦେଲେ ଗାଈ ତାର ଖାଇଦେବେ। ଚୋପା, ଏଇଟା ଆପଣମାନେ ପଣସ ଗାଈକି ଦେଲେ ଗାଈ ପଣସ ବି ପାଚିଲା ଖାଇଦେବ। ପଣସ ଦେଖନ୍ତୁ, ଦେଖନ୍ତୁ କେତେ କେମିତି ସୁନ୍ଦର ସବୁ ଲାଗୁଛି। ପଣସ। ରହୁଛି ରହୁଛି ଫ୍ରେଣ୍ଡ, ବାଏ। ଫ୍ରେଣ୍ଡ।